आसंता वर्ष भारत स्वाधीनतार 75 वर्ष पूर्ति धूमधाम रे पालन करिबाकु जाउछि। एही अमृत महोत्सव रो वार्ता किपरि समस्त भारतीयों पाखरे पहुंचिबो सेने एबेठारु प्रस्तुति भी आरंभ होइछि। आजिठारु देशर 75 उपकूलवर्ती गांरे सचेतनता कार्यक्रम करा जाउछि आउ सेथिरे ओडिसार 6 गांकु सामिल करा जाइछि। पुरी जिला अस्तरंग ब्लॉक रो समुद्र कूळरे थिबा 3 गांरे मत्स्यजीवींकु सचेतनता कराउछि भारतीय नौसेना सह तटरक्षी बाहिनी। देखंतु ए रिपोर्ट। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନକୁ ଆଉ 75 ସପ୍ତାହ ବାକି। ଭାରତରେ ଅମୃତ ମହୋତ୍ସବ ପାଳନ ପାଇଁ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପ୍ରତି ଭାରତୀୟଙ୍କ ପାଖରେ ଏ ଖବର ପହଞ୍ଚାଇବା ପାଇଁ ଭାରତୀୟ ନୌସେନା ସହ ତଟରକ୍ଷୀ ବାହିନୀ ପ୍ରୟାସ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଉପକୂଳବର୍ତ୍ତୀ ଗାଁରେ ଅମୃତ ମହୋତ୍ସବ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଓଡ଼ିଶାର ଗଞ୍ଜାମ ଓ ପୁରୀ ଜିଲ୍ଲାର 6 ଗାଁରେ ଏହି କାର୍ଯ୍ୟକ୍ରମ ହୋଇଛି। ଅସ୍ତରଙ୍ଗ ବ୍ଲକର ଉପକୂଳବର୍ତ୍ତୀ 3 ଗାଁରେ ଭାରତୀୟ ନୌସେନା କମାଣ୍ଡର କିଶୋର ଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ତଟରକ୍ଷୀ ବାହିନୀର 4 ସଦସ୍ୟ ମତ୍ସ୍ୟଜୀବୀଙ୍କୁ ସଚେତନ କରିଛନ୍ତି। ମତ୍ସ୍ୟଜୀବୀ ମାନଙ୍କ ସହିତ ଆଜି ମିଟିଂ କରି ବହୁତ ଖୁସି ଲାଗିଲା। ସେମାନେ ଏକଜାଳି ଜାଣିଛନ୍ତି ସେମାନେ କ'ଣ ଦରକାର, କିନ୍ତୁ ତାଙ୍କୁ ଦରକାର ସପୋର୍ଟ ଦରକାର। ସେମାନଙ୍କୁ ଆମେ ଏହା ଅବଗତ କରାଇଲୁ ଯେ ଯଦି ସମୁଦ୍ର ଥ୍ରୁରେ କିଏ ଆସନ୍ତି ସେମାନେ ସମସ୍ତେ ମାନେ ଜଣେଇବେ, ତୁରନ୍ତ ଜଣେଇବେ, ଯାହାଦ୍ୱାରା ତାର କିଛି ନା କିଛି ବିକଳ୍ପ ବନ୍ଦୋବସ୍ତ କରାଯିବ। ଅସ୍ତରଙ୍ଗ ଉପକୂଳ ସହନ ନୂଆଗଡ଼ ଝାଡ଼ଲିଙ୍ଗ ଓ କଣମଣଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମତ୍ସ୍ୟଜୀବୀ ସାମିଲ ହୋଇଥିଲେ। ଉପକୂଳ ସୁରକ୍ଷାରେ ମତ୍ସ୍ୟଜୀବୀଙ୍କ ପ୍ରମୁଖ ଭୂମିକାକୁ ପ୍ରଶଂସା କରିଛନ୍ତି ନୌସେନା ଅଧିକାରୀ। ଏହି କାର୍ଯ୍ୟକ୍ରମରେ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ତଟ ସୁରକ୍ଷାରେ ଇଣ୍ଟରସେପ୍ଟର ସ୍ପିଡ୍ ବୋଟ୍ରେ ପେଟ୍ରୋଲିଂ କରିବା ସହିତ ମତ୍ସ୍ୟଜୀବୀଙ୍କ ପରିଚୟ ପତ୍ର ଯାଞ୍ଚ କରାଯାଇଛି। ଯିବା ଭିତରେ ଗ୍ରୁପ୍ ନେଇକି ଯିବ, କୌଣସି ଅସୁବିଧା ସୁବିଧା ଯଦି ହେଲା ତାହେଲେ ବାହାର ଲୋକଙ୍କୁ ଯଦି ଦେଖିଲ ତୁମର ଯେପାଇଁକି ଆମ ଜାତୀୟ ପତାକା ନାହିଁ କିମ୍ବା କୌଣସି ପାଇଁକି ସୁରକ୍ଷା ନାହିଁ, ତେଣୁ କରି ତାଙ୍କୁ ସେମାନେ ବର୍ତ୍ତମାନ କି ପୋଲିସ ପାଖକୁ ତାଙ୍କ ଫୋନ୍ ନମ୍ବର ଆମକୁ ସାର୍ ଦେଇଗଲେ ଯେ ସେ ଫୋନ୍ ନମ୍ବରରେ ଆମେ ପ୍ରେମିଆରାଣୀ ଥାନାକୁ ରିପୋର୍ଟ ଜଣାଇବୁ। ତଟରେ ଥିବା ଯେକୌଣସି ମାନେ ଆମର ଗାଁ ଯେତେ ଅଛି ଯେଉଁମାନେ ମତ୍ସ୍ୟଜୀବୀ ମାନେ ବାସ କରୁଛନ୍ତି ସେମାନେ ସମୁଦ୍ରରେ ଯଦିଓ ଦରମା ପାଉନାହାନ୍ତି ବା ଚାକିରି କରିନାହାନ୍ତି, ତାଙ୍କ ଜୀବିକା ପାଇଁ ଯେଉଁ ସେମାନେ ମତ୍ସ୍ୟ ପାଇଁ ସମୁଦ୍ର ଭିତରକୁ ଯାଉଛନ୍ତି ସେମାନେ ହେଲେ ଆମର ଯାହା କମାଣ୍ଡର ରାହୁଲ ସାର୍ କହିଲେ ସେମାନେ ହେଲେ ଆମର ଆଖି। ସେମାନେ ଆମକୁ ଇନଫର୍ମ କରିବେ ଯଦି କିଛି ସସ୍ପିସିୟସ୍ ସନ୍ଦେହଜନକ କ୍ରାଫ୍ଟ ସର୍ଫେସ୍ କ୍ରାଫ୍ଟ ହଉ ସବମେରାଇନ୍ ହଉ। 2022 ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ମାର୍ଚ୍ଚ 12 ତାରିଖରୁ ଦେଶର 75 ଉପକୂଳବର୍ତ୍ତୀ ଗାଁରେ ଭାରତୀୟ ନୌସେନା ପକ୍ଷରୁ କରାଯାଇଛି ସଚେତନତା କାର୍ଯ୍ୟକ୍ରମ। ଏହାକୁ ସ୍ୱାଗତ କରିଛନ୍ତି ମତ୍ସ୍ୟଜୀବୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।